नमस्कार फ्रेंड्स, ओडिया टेक टिप्स को आपण को बहुत बहुत स्वागत करुच्ची। आपणपाई पुणी थे नहीं आस विभिन्न भेरटर गाड़ी अलग अलग कलर भी अच्छी बढ़िया प्राइस सेगमेंट भी अच्छी। ये आप सब गाड़ी देखिपे विभिन्न ब्रांड विभिन्न भेरटर गाड़ी भी अच्छी। मुँह बर्तमान अच्छी बैपास् रोड में आप देखिपे कार वर्ल्ड अच्छी बढ़िया बढ़िया गाड़ी सब अच्छी। तेरे कार वर्ल्ड नंबर मुझे स्क्रीन में देदेवि डिस्क्रिप्शन भी देखिपारे। तेरे आम चैनल एमती सब भिड देखापी आम चैनल ओडिया टेक टिप्स को सब्सक्राइब करूँ। भिडियोटी जब भल लगे लाइक और शेयर करूँ। कार वर्ल्ड ओनर अच्छा आम सांगे सांगे कथा केत खंड गाड़ी अच्छी गाड़ी केत टा पर्यटन अच्छी सब पचार बुझे आ प्राइस के सब पचार बुझे। भाई नमस्कार। नमस्कार भाई, आपण नाँटा पूर्णचंद्र साहू। भाई कार वर्ल्ड आपत दिन हो मोर शोरूम करा 15 वर्ष। 15 वर्ष आदि कह ये दिन है ये जस्ट रिसेंट शिफ्ट होती 5 मास है। 5 मास आ प्रथम कौटी सामंतरापुर। सामंतरापुर आप कार वर्ल्ड मैंने केत सब सेकेंड हैंड गाड़ी अच्छे। ये 70,000 आरंभ करके 13 लक्ष 14 लक्ष पर्यटन गाड़ी अच्छे। 13 लक्ष 14 लक्ष अच्छे। आउ ब्रांड गाड़ी आप बेस बिक्री हुए सब ब्रांड रवेलेबल अच्छे। आउ डिमांड कौटा रुए अधिक बेसि डिमांड मारुति रोच मारुति बेस डिमांड रोच। ते भाई तो शुणिले बजेट भी एति टाँग अच्छी। तेज आसतु देखिए भाई के पाखे कौ गाड़ी अच्छे। भाई आम एटा कौ गाड़ी अच्छी यहाँ हुंडई i10 हम हुंडई i10 2016 स्पोर्ट्स मॉडलटा 2016 आते कौन चलती गाड़ी चली 40,000 पकड़ 40,000 आदि कह प्राइस प्राइस अच्छे 3,90,000 3,90,000 अच्छे। नुआ के फास्ट ओनर गाड़ी अच्छे। फास्ट ओनर गाड़ी हाँ फास्ट ओनर गाड़ी अच्छी। इन्सुरांस भी अपडेट अच्छी नुआ आसी हो 7 लक्ष टा। 7 लक्ष टा के रनिंग होती रनिंग 40,000 अच्छे। 40,000 रिफाइनान्स हो पार रिफाइनान्स भी हो पार गाड़ी टायर जब आप देखिए भल कंडीशन अच्छी। गाड़ी मेरून कलर अच्छी बढ़िया कंडीशन कलर भी बहुत बढ़िया अच्छी। आदि कह भाई गाड़ी इन्सुरांस क्या कह इन्सुरांस भी अपडेट अच्छी। इन्सुरांस भी अपडेट अप टू 2021 मार्च पर्यटन अपडेट अच्छे। मार्च पर्यटन 2021 मार्च पर्यटन पूरा अपडेटेड। तो नेक्स्ट गाड़ी जब देखा अच्छी हुंडई रोड गाड़ी अच्छी। भाई यहाँ आम कौ गाड़ी अच्छी i20 i20 ये कह कौ भेरियंट अच्छे यहाँ आप 2017 अच्छी स्पोर्ट्स मॉडल अच्छे। स्पोर्ट्स मॉडल हाँ बोलते आस्तार मान तल मॉडल आस्तार तल मॉडल आदि कह मैंने गाड़ी के कौन चलती चलती गाड़ी 36,000 चल 36,000 आउ टायर भी भाई जो कंडीशन अच्छे कैसे किलोमीटर कौन चल हो जी इन 20,000 किलोमीटर 25,000 किलोमीटर 20,000 चल डीजेलटा डीजेलटा अच्छे। आदि कह यार फीचर्स सब कौन अच्छे फीचर्स आप एसी रोह पावर स्टेरिंग रोह पावर विंडो रोह सेंट्रल लॉकिंग रोह डिफॉगर रोह फॉग लैंप रोह ऑल फीचर्स अवेलेबल सब सब अवेलेबल। माइलेज माइलेज 20+ आस 20+ आउ प्राइस प्राइस आप 5.5 लक्ष 5.5 लक्ष ए गाड़ी के एबे नुआ आसी हजार 8.5 लक्ष 8.5 लक्ष गाड़ी देख पारे भल कंडीशन अच्छी। गाड़ी सिल्वर कलर रे अच्छी गाड़ी भी अच्छी बोधे भाई कौटा रजिस्ट्रेशन बलांगीर रजिस्ट्रेशन अच्छी बलांगीर रजिस्ट्रेशन अच्छी गाड़ी गाड़ी भल कंडीशन अच्छी। गाड़ी प्राइस 5.5 लक्ष 5,50,000 टाँह रल कंडीशन जब i20 गोटे खोजु था स्पोर्ट्स भेरियंट र अच्छी आम कार वर्ल्ड आसिक भाई सागर कुनाल भाई सागर कंटाक्ट करके आराम से नहीं पारे। तेज कमेंट बक्स में बहुत कमेंट आस गाड़ी प्राइस बहुत अधिक हो जाए आपण मत आम जो सब गाड़ी देखा प्रत्येक गाड़ी प्राइस केत हाँ दरकार कमेंट करूँ आम जालर मान सागर कथबूँ जो गाड़ी प्राइस भाई एति टाँह हाँ कथा। तो परवर्त गाड़ी जब देखा अच्छी मारुति सुजुकी गाड़ी भाई यहाँ कौ गाड़ी अच्छी अल्टो 800 अल्टो 800 अच्छी ये केत वर्ष गाड़ी अच्छी 2017 अच्छी 2017 र ब्लू कलर अच्छी बढ़िया कंडीशन अच्छी। K10 पूर्व मॉडलटा ना कि K10 पूर्व मॉडलटा आदि कह गाड़ी कौटा रजिस्ट्रेशन अच्छी पूरी रजिस्ट्रेशन अच्छी पूरी पूरी रजिस्ट्रेशन फास्ट ओनर अच्छी इन्सुरांस भी अपडेट अच्छी। कैसे चलती गाड़ी चलती 32,000 पेट्रोल बोध पेट्रोल आ गाड़ी चक्का भी ठीक ठाक कंडीशन अच्छी। गाड़ी माइलेज भाई के दिए माइलेज 20+ आस 20+ आस आर सब कौन कौन अच्छे फीचर्स यार आप एसी रोह पावर स्टेरिंग रोह फ्रंट दुटा पावर विंडो रोज फ्रंट दुटा पावर विंडो रार प्राइस यार प्राइस 2.5 लक्ष अच्छे 2,50,000 टाँह नेगोसिएशन अच्छी ना नहीं हाँ नेगोसिएशन हो पार बस 5,000 नेगोसिएशन फास्ट ओनर गाड़ी आदि कह रिफाइनान्स क्या रिफाइनान्स भी हो पार रिफाइनान्स भी हो पार 50,000 डाउन पेमेंट आप अल्टो गाड़ी गोटे खोजु था अल्टो 800 मॉडल बढ़िया गाड़ी ब्लू कलर अच्छी गाड़ी कलर भी भल कंडीशन अच्छी।
ଆଉ ଯଦି କହିବ ଭାଇ ଚକା ତ ଥିବ କେତେ କିଲୋମିଟର ଚାଲିବ? ଯିବ ଆହୁରି 25-30 ହଜାର କିଲୋମିଟର, 25-30 ହଜାର ଚାଲିବ। ଆଉ ଗାଡ଼ି ବି ଭଲ ମାଇଲେଜ ଦେଖାଉଛି, 20+ ଅଛି। ମାରୁତି ଯଦି ଖୋଜୁଥାନ୍ତି ଆସିକି କାର୍ ୱାର୍ଲ୍ଡରେ କଥାବାର୍ତ୍ତା କରିକି ଆରାମସେ ନେଇକି ଯାଇପାରିବେ। ତେବେ ଭାଇ ଯଦି କହିବା ଆପଣଙ୍କର ତ ଏଠି ଏତେ ଗାଡ଼ି ଅଛି ସବୁ, ଆଉ ଗାଡ଼ି ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟା ଆପଣଙ୍କ କାର୍ ୱାର୍ଲ୍ଡରେ କେମିତି କ'ଣ ସିଷ୍ଟମ୍ ରହୁଛି? ମାନେ ଯଦି ଗୋଟେ ଓନର୍ଟା ନେଇକି ଗୋଟେ ଗାଡ଼ି ଜଣେ କଷ୍ଟମର୍ ନେଇକି ଗଲା, ତାର କାର୍ ୱାର୍ଲ୍ଡ କାର୍ ୱାର୍ଲ୍ଡରୁ ନେଇକି ଗଲା, ତାର ରେଜିଷ୍ଟ୍ରେସନ୍ଟା କେତେ ଦିନ ଓନର୍ସିପ୍ଟା ଟ୍ରାନ୍ସଫର୍ ହେଉଛି? କେତେ ଦିନ ଭିତରେ? ମିନିମମ୍ ଗୋଟେ ୱିକ୍, 7 ଦିନ। 7 ଦିନ ଭିତରେ ଓନର୍ସିପ୍ଟା ଟ୍ରାନ୍ସଫର୍ ହେଇଯିବ ଗାଡ଼ି, ସିଏ ଯେଉଁଠୁ ବି ନେଇକି ଯାଇଥାଉ। ଆପଣ ଶୁଣିଲେ ଭାଇଙ୍କଠୁ, କୁନାଲ ଭାଇଙ୍କଠୁ, ଯଦି ଆପଣ ଏଠୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଉଛନ୍ତି, ତାଙ୍କୁ 7 ଦିନ ଟାଇମ୍ ଦିଅନ୍ତୁ, 7 ଦିନ ଭିତରେ ସେ ଓନର୍ସିପ୍ଟା ଆପଣଙ୍କ ନାଁରେ ଟ୍ରାନ୍ସଫର୍ କରିଦେବେ। ତେବେ ଆପଣ ଏଠି ଆଉ ଗୋଟେ ଗାଡ଼ି ଦେଖିପାରିଥିବେ, ହୋଣ୍ଡାର ଅଛି, ହୋଣ୍ଡାର WRV ମଡ଼େଲ ଅଛି। ଭାଇ ଏଇଟା କେଉଁ ମଡ଼େଲ ଅଛି? ଏଇଟା ଡିଜେଲ ଭେରିଏଣ୍ଟ ଅଛି, ଡିଜେଲ ଭେରିଏଣ୍ଟ, ହ୍ୱାଇଟ୍ କଲର୍ ଅଛି। ଆଉ ଯଦି କହିବା ଯେଉଁ ମାନେ ଟପ୍ ମଡ଼େଲ ନା ମିଡ଼ିଲ ଭେରିଏଣ୍ଟ, ଟପ୍ ଏଣ୍ଡ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି, ଜବରଦସ୍ତ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ ହୋଣ୍ଡା ଗାଡ଼ି ବି, ଟିକେ ଲୁକିଂ ୱାଇଜ୍ ଟିକେ ବଢ଼ିଆ ଦେଖାଯାଏ, ତା ଯେଉଁ ମଡ଼େଲିଂଟା ବଢ଼ିଆ ଦେଖାଯାଏ। ଯଦି କହିବେ ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ୍ କରିଦେବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ 2018 ଅଛି, 2018 ଅଛି। ଯଦି କହିବେ ଭାଇ ଗାଡ଼ି କେତେ ଚାଲିଛି? ଗାଡ଼ି ଚାଲିଛି 42,000 ଚାଲିଛି, 42,000 ଚାଲିଛି। ଆଉ ଡିଜେଲ ନା ପେଟ୍ରୋଲ? ଡିଜେଲ ଅଛି, ଡିଜେଲ। ଆଉ ଆମର ଯଦି କହିବା କ'ଣ କ'ଣ ଫିଚର୍ସ ଅଛି? ଫିଚର୍ସ ଆପଣ ରହିବ, AC ରହିବ, ପାୱାର ଷ୍ଟିଅରିଂ ରହିବ, ପାୱାର ୱିଣ୍ଡୋ ରହିବ, ବ୍ୟାକ୍ ୱାଇପର୍ ରହିବ, ଡିଫଗର୍ ରହିବ, ଫଗ୍ ଲ୍ୟାମ୍ପ, ଏୟାର ବ୍ୟାଗ୍, ABS ଇନବିଲ୍ଟ ସବୁ। ଡିଜେଲ ନା ପେଟ୍ରୋଲ? ଡିଜେଲ, ଡିଜେଲ। ସନ୍ରୁଫ୍ ବି ରହିବ। ଆଉ ଏଇଟା ଗାଡ଼ିଟା ହୋଣ୍ଡାଟା WRV ନା? WRV, WRVର ମାନେ ଟପ୍ ଏଣ୍ଡ ମଡ଼େଲଟା ହେଇଥିବାରୁ ଗାଡ଼ିରେ ଆପଣ ଦେଖିପାରୁଥିବେ ସନ୍ରୁଫ୍ ବି ଅଛି। ଗାଡ଼ିର ଚକା ବି ଦେଖିଥିବେ ଆଲୋ ହିଲ୍, ବୋଧେ ଆଲୋ ହିଲ୍, ଆଲୋ ହିଲ୍ ଆପଣଙ୍କୁ ମିଳିଯିବ, ବଢ଼ିଆ। ABS ବି ଆପଣଙ୍କର ଅଛି। ଆଉ ଯଦି କହିବା ଗାଡ଼ି ଭାଇ ଆମର ଯେଉଁ ମାଇଲେଜ୍ କେତେ ଆସେ ଗାଡ଼ି? ମାଇଲେଜ୍ 20+ ଅଛି। ଏତେ ବଡ଼ ଗାଡ଼ି 20+? ହଁ, ଗାଡ଼ି 20+ ବି, ଏତେ ବଡ଼ ଗାଡ଼ି SUV ସେଗମେଣ୍ଟର ହେଇକି ବି, ମିଡ୍ ସେଗମେଣ୍ଟ ମାନେ କହିବା ମିଡ଼ SUV ଯଦି କହିବା, ଆଉ ଭଲ ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଆଉ ଯଦି କହିବେ ଭାଇ ଆର ପ୍ରାଇସ୍? 8.5 ଲକ୍ଷ ଅଛି, 8.5 ଲକ୍ଷ। ନୂଆ କେତେ ଆସୁଛି? ନୂଆ ଏଇନେ 12 ଲକ୍ଷ ଆସୁଛି, 12 ଲକ୍ଷ। ଆଉ ଫାଷ୍ଟ ଓନର୍ ନା କ'ଣ? ଫାଷ୍ଟ ଓନର୍ ଗାଡ଼ି ଅଛି, ଗାଡ଼ି WRV ଟପ୍ ଏଣ୍ଡ ମଡ଼େଲ ଅଛି ପୁରା, ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ସବୁ ବଢ଼ିଆ କଣ୍ଡିସନ୍ରେ ଅଛି। ଆପଣଙ୍କୁ ମିରର୍ରେ ବି ଆପଣଙ୍କୁ ମିଳିଯିବ ଇଣ୍ଡିକେଟର୍, ବଢ଼ିଆ ଦେଖାହେଉଛି ଗାଡ଼ିଟି। କ୍ରୋମ୍ ଫିନିଶ୍ ବି ବହୁତ, କିଛି କିଛି ଜାଗାରେ କ୍ରୋମ୍ ଫିନିଶ୍ ବି ଅଛି ଗାଡ଼ିରେ। ଯଦି କହିବେ ଲୁକ୍ ୱାଇଜ୍ରେ ଆପଣ ଯଦି ରୋଡ଼୍ ପ୍ରେଜେନ୍ସ କଥା କହିବେ, ଗାଡ଼ିଟି ଜବରଦସ୍ତ ଦେଖାଯିବ ଗାଡ଼ିରେ। ଆପଣ ଯଦି ଗାଡ଼ିଟି ନେଉଛନ୍ତି, ଗାଡ଼ିଟି ଜବରଦସ୍ତ ଦେଖାଯିବ। ହେଲେ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ଯଦି ଦେଖିପାରୁଥିବେ ମାରୁତି ସୁଜିକିର, ଏଇଟା ଭାଇ କେଉଁ ଗାଡ଼ି ଅଛି? ବାଲେନୋ, ବାଲେନୋ। ଆଉ ଆମର କେଉଁ ମଡ଼େଲଟା? ବାଲେନୋ ଆଲଫା ମଡ଼େଲ, ଏଇଟା ଅଛି ଆଲଫା, ଟପ୍ ଏଣ୍ଡ ବୋଧେ, ପୁରା ଟପ୍ ଏଣ୍ଡ ଅଛି। ଆଉ ବାଲେନୋ ମାରୁତି ସୁଜିକିର ପୁରା ଟପ୍ ଏଣ୍ଡ ମଡ଼େଲ ଅଛି, ଆଲଫା ମଡ଼େଲ, କିଲେସ୍ ପୁଶ୍ ବଟନ୍, ପୁଶ୍ ବଟନ୍। ତେବେ ମାରୁତି ସୁଜିକି ନେକ୍ସାର ବାଲେନୋ ଗାଡ଼ିର ଡିମାଣ୍ଡ ବହୁତ ରହୁଛି, FT ଆପଣ ଦେଖିପାରୁଥିବେ ବାଲେନୋ ଗାଡ଼ି ଗୋଟେ ଅଛି। ଆଉ କହିବା ଯଦି ଆଲଫା ମଡ଼େଲ ପୁରା ଟପ୍ ଏଣ୍ଡ ମଡ଼େଲଟା ଅଛି ଭାଇ, ଡିଜେଲ ନା ପେଟ୍ରୋଲ? ଏଇଟା ପେଟ୍ରୋଲ ଅଛି, ପେଟ୍ରୋଲ ଅଛି। ଆଉ ଆର ଯଦି କହିବେ କେତେ କ'ଣ ଚାଲିଛି? ଏଇଟା ଏଇଟା ଚାଲିଛି ସେଇ 35,000, 35,000 ଚାଲିଛି। ଆଉ ଯଦି କହିବା ଚକା କଣ୍ଡିସନ କେମିତି କ'ଣ, ତଥାପି କେତେ ଦିନ ଚାଲିବ? ଆହୁରି ଚାଲିବ, ଆହୁରି ଏଇନେ 20,000-25,000 କିଲୋମିଟର ପର୍ଯ୍ୟନ୍ତ ଚାଲିବ, 20-25,000 ଚାଲିବ ଗାଡ଼ି। ଆପଣ ଦେଖିପାରୁଥିବେ ଚକା ବଢ଼ିଆ କଣ୍ଡିସନ ଅଛି, ଟପ୍ ଏଣ୍ଡ ମଡ଼େଲ ଅଛି। ଆଉ ଯଦି କହିବା ମାଇଲେଜ? ମାଇଲେଜ ଆପଣଙ୍କର 18+ ରହିବ, 18-18 ହଜାର। ଆଉ ଗାଡ଼ି ପ୍ରାଇସ୍? ପ୍ରାଇସ୍ ଆପଣଙ୍କର 5,20,000, 5,20,000। କେଉଁ ଇୟର କହିଲେ? 2015 ଡିସେମ୍ବର ଅଛି, 2015। 5 ବର୍ଷର ଗାଡ଼ି ହେଲାଣି। ଆଉ ଅନ୍ ଦି ଟେବୁଲ୍ ନେଗୋସିଏବୁଲ୍ ବି ଅଛି? ହଁ, ନେଗୋସିଏବୁଲ୍, ନେଗୋସିଏସନ୍ କରିକି ଆରାମସେ ଗାଡ଼ି ନେଇକି ପାରିଯିବେ। ମାରୁତି ସୁଜିକିର ଟପ୍ ଏଣ୍ଡ ଉପରେ ଅଛି, ଆଲଫା ମଡ଼େଲର ବାଲେନୋ ଗାଡ଼ି। ଭାଇ ଯଦି କହିବେ ଏଇଟା କେଉଁ କଲର୍ ଆମର? ଏଇଟା ଆପଣଙ୍କର ସିଲଭର୍ ଗ୍ରେ ମେଟାଲିକ, ସିଲଭର୍ ଗ୍ରେ ମେଟାଲିକ ଗାଡ଼ି ଅଛି। ଗାଡ଼ି ଯଦି ଦେଖୁଥିବେ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ବି ଅଛି, ବଢ଼ିଆ ଦେଖାହେଉଛି ଗାଡ଼ିଟି। ଫାଷ୍ଟ ଓନର୍ ଅଛି, ଫାଷ୍ଟ ଓନର୍ ଗାଡ଼ି ବି ଅଛି। ଆଉ ଅନ୍ ଦି ଟେବୁଲ୍ ନେଗୋସିଏବୁଲ୍ ବି ଅଛି, ନେଗୋସିଏସନ୍ କରିକି ଆସି କାର୍ ୱାର୍ଲ୍ଡରୁ ଆରାମସେ ଗାଡ଼ି, ଯଦି ଗୋଟେ ଆପଣ ନେଗୋସିଏଟ୍ ବି କରିବାକୁ ଚାହୁଁଛନ୍ତି, ନେଗୋସିଏବୁଲ୍ ବି ଆଭେଲେବୁଲ୍ ଅଛି କାର୍ ୱାର୍ଲ୍ଡରେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ି ସବୁ କ'ଣ ଅଛି। ଆଉ ଯଦି କହିବେ ଭାଇ ଆପଣଙ୍କ ପାଖରୁ ଯେଉଁ ଗାଡ଼ି, ତ ତଥାପି କେତେ କିଲୋମିଟର ସବୁ ଲୋକ ଆସିକି ନିଅନ୍ତି? ସବୁଆଡ଼ୁ, ଓଡ଼ିଶାର ସବୁ ଜାଗାରୁ ଆସି ଲୋକ ଆସି ଗାଡ଼ି ନେଉଛନ୍ତି। ଆଉ ଯଦି ଗୋଟେ ବାଇଚାନ୍ସ ଗୋଟେ ଗାଡ଼ି ଜଣେ ନେଇକି ଗଲା, ଧର ଏ ବାଲେନୋଟା ନେଇକି ଗଲା ବାଟରେ ଗୋଟେ, ଧର 150 କିଲୋମିଟର ଖରାପ ହେଲା ଆପଣଙ୍କ ପାଖରେ ନେଇକି ଯାଇଛି, ଆପଣ କେମିତି କ'ଣ ତାକୁ ସୁବିଧା ସୁଯୋଗ କରନ୍ତି? ସହଜରେ ଓଡ଼ିଶାର ସବୁ ଜାଗାରେ ସମସ୍ତଙ୍କ ସହିତ ରିଲେସନ୍ ଭଲ ଅଛି, ଯେଉଁ ଜାଗାରେ ଗଲେ ବି ଆମେ ସେଇଠି କଥା ହେଇକି ବି ଆମେ ଗ୍ୟାରେଜ୍ ବାଲାଙ୍କୁ ଡାକିବି, କୋଡ଼ିନେଟ୍ କରାଇପାରିବୁ, କଷ୍ଟମର୍ ସର୍ଭିସ୍ ଦେଇପାରିବୁ, କଷ୍ଟମର୍ ସର୍ଭିସ୍ ଦେବେ, ଆପଣଙ୍କୁ କିଛି ଅସୁବିଧା ହେବନି। ଆପଣ ଯଦି ଆସିକି କାର୍ ୱାର୍ଲ୍ଡରୁ ଗାଡ଼ି ନେଇକି ଯାଉଛନ୍ତି, ବହୁତ ଦୂରରୁ ବି ଆସିକି ଭାଇଙ୍କ ପାଖରୁ ଗାଡ଼ି ନେଇକି ଯାଇପାରିବେ,
ଯଦି କୌଣସି ଅସୁବିଧା ହେଉଛି ଭାଇଙ୍କୁ କଥା କଣ୍ଟାକ୍ଟ କରନ୍ତୁ, ଭାଇଙ୍କୁ ଫୋନ୍ କରନ୍ତୁ, ଭାଇଙ୍କୁ ଫୋନ୍ କରନ୍ତୁ, ସିଏ ତାଙ୍କୁ ତାଙ୍କର ଯେତିକ ସବୁ ଅଛି କଣ୍ଟାକ୍ଟ ଖୋଜିକି ଆପଣଙ୍କୁ ଯେମିତି ହେଲେ ସହଯୋଗ କରିବେ, ଆପଣ ଆରାମସେ ଗାଡ଼ି ତାଙ୍କର ଆପଣଙ୍କ ଗାଡ଼ି ସଜାଡ଼ିକି ଆପଣ ନେଇକି ଆରାମସେ ଯାଇପାରିବେ, କିଛି ଅସୁବିଧା ହେବନି। ସିଏ ତାଙ୍କର ରୋଡ଼ ସାଇଡ଼ ଆସିଷ୍ଟାନ୍ସ ବି ପ୍ରୋଭାଇଡ଼ କରୁଛନ୍ତି। ଗାଡ଼ି ଯଦି ବାଟରେ କେଉଁଠି ଖରାପ ହେଉଛି ସେ ସୁବିଧା ମଧ୍ୟ ଉପଲବ୍ଧ ଅଛି କାର୍ ୱାର୍ଲ୍ଡରେ। ତେବେ ଏଠି ଆପଣ ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ, ମୋ ପଛପଟେ ଅଛି ମାରୁତି ସୁଜୁକିର ଗୋଟା ଡିଜାୟାର, ବୋଧେ ଡିଜାୟାର ZDI ଅଛି। ଆଉ କେଉଁ କେତେ ବର୍ଷ ହେଲାଣି ଗାଡ଼ି? ଏଇଟା 2009 ହେବ, 2011 ବର୍ଷ ରହିଲାଣି। ଆଉ ଇଏ ଡିଜେଲ ନା ପେଟ୍ରୋଲ? ଏଇଟା ଡିଜେଲ ଅଛି, ଡିଜେଲ। ଆଉ ଯଦି କହିବ କେତେ କେତେ ଚାଲିଛି? ଚାଲିଛି 80,000 ପାଖାପାଖି ଚାଲିଛି। 80,000। ଆଉ ପ୍ରାଇସ୍? ପ୍ରାଇସ୍ ସାର୍ ଆପଣ 2,20,000 ହେବ। 2,20,000। 2009 ଡିଜାୟାର ଅଛି, ଭଲ କଣ୍ଡିସନରେ ବି ଅଛି। ଯଦି କହିବେ ହେ ଆର ଫିଚର୍ସ କ'ଣ କ'ଣ ଅଛି? ଫିଚର୍ ସାର୍ ଟପ୍ ଏଣ୍ଡ ମଡ଼େଲଟା ଅଛି, ପୁରା ଟପ୍ ଏଣ୍ଡ ଅଛି, ପୁରା ଟପ୍ ଏଣ୍ଡଟା ଅଛି। ଆଉ ଯଦି କହିବ ମାଇଲେଜ୍ କେତେ ଆସୁଛି? ମାଇଲେଜ୍ 20+ ଆସିବ, 20+। ଏଇ ମଡ଼େଲଟା ଆମର କେତେ ନୂଆ ଆସିବ? ନୂଆ ତେବେ ଆସିଯାଉଛି 9,50,000 ଟଙ୍କା। 9,50,000 ଆପଣଙ୍କ ପାଖରେ? ମୋ ପାଖରେ ଏଇଟା 2,20,000 ହେବ। ଭାଇଙ୍କ ପାଖରେ 2,20,000 ଟଙ୍କା ଅଛି। ଭାଇ ଫାର୍ଷ୍ଟ ଓନର ନା କ'ଣ? ଏଇଟା ଆମର ସେକେଣ୍ଡ ଓନର, ସେକେଣ୍ଡ ଓନର ଅଛି। ଆଉ ଯଦି ଯିଏ ନେବ ସିଏ ଥାର୍ଡ଼ ଓନର ହେଇଯିବ। ଆଉ ଯଦି ଗାଡ଼ି ବିଷୟରେ କହିବା, ଗାଡ଼ି ତ ଏଇ ଗାଡ଼ିର ରିଫାଇନାନ୍ସ ଅଛି ନା? ଏଇ ଗାଡ଼ି ରିଫାଇନାନ୍ସ ହେବନି, କାରଣ 2009 ପୁରୁଣା ଗାଡ଼ି, ଟିକେ ରିଫାଇନାନ୍ସ ହେବ ନା? ପ୍ରାଇସ୍ ବି ବହୁତ କମ୍ ଅଛି, ଆପଣ ଆରାମସେ କ୍ୟାସ୍ ଆଣିକି କରିପାରିବେ, କିଛି ଅସୁବିଧା ନାହିଁ। କାର୍ ୱାର୍ଲ୍ଡରେ ଆପଣ ଏଠି ସବୁ ଗାଡ଼ି ଦେଖିଲେ କାର୍, ଭାଇ ଆମର ଦର୍ଶକ ବନ୍ଧୁକୁ କହିଦିଅନ୍ତୁ ଆପଣଙ୍କର ଯେଉଁ ଅଛି କାର୍ ୱାର୍ଲ୍ଡ ସୋରୁମ୍, ତା ଲୋକେସନ୍ଟା କହିଦିଅନ୍ତୁ, କେମିତି ଆରାମସେ ଆସିକି ପହଞ୍ଚିପାରିବେ? ଲୋକେସନ୍ ଆପଣଙ୍କର କେଶୁରା ଛକ କହିଲେ, ମଙ୍ଗରାଜ ପଏଣ୍ଟ ଛକ ହେଲା ଏଇଟା, ମଙ୍ଗରାଜ ପଏଣ୍ଟରୁ ଜଷ୍ଟ ହାଫ୍ କିଲୋମିଟର ଡିଷ୍ଟାନ୍ସ ଭିତରେ ଆମର ସୋରୁମ୍ଟା ପଡ଼ୁଛି, ମେନ୍ ବାଇପାସ୍ରେ, ପ୍ଲଟ୍ ନମ୍ବର 303/304। ଏଠି କାର୍ ୱାର୍ଲ୍ଡ ବି ଲେଖା ଅଛି, ଆପଣ ଏଇଟା ଗୁଗୁଲ୍ରେ ବି ଲୋକେସନ୍ରେ ମାରିଲେ ବି ଆସିଯିବେ। ଆପଣ ଏଠି ଦେଖିପାରୁଛେ କାର୍ ୱାର୍ଲ୍ଡ ପାଖରେ ଗୋଟେ କାଠ ଗଲା, ଏପଟେ ଡାଉନପଟ ସାଇଡ଼୍ରେ ଅଛି, ସେପଟ ସାଇଡ଼୍ରେ ଆପଣ ଗୋଟେ ଦେଖିପାରୁଥିବେ ଯଦି ହୋଟେଲ୍ ଅଛି, ଏପଟ ସାଇଡ଼୍ରେ ଆପଣଙ୍କର ହୋଟେଲ୍ ଅଛି, ମଝିରେ କାର୍ ୱାର୍ଲ୍ଡ ଅଛି, ବୋର୍ଡ଼ ବି ମରା ହେଇଛି। ଆପଣ ଯଦି ରୋଡ଼୍ରେ ଯାଉଥିବେ ବି ଏପଟୁ ଯାଉଥାନ୍ତୁ କି ଆସିଥାନ୍ତୁ, ଆପଣଙ୍କୁ ମିଳିଯିବ, ଆରାମସେ ଆସିକି ପହଞ୍ଚିପାରିବେ। ତେବେ କୁନ୍ଦାଳ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ତାଙ୍କ ସୋରୁମ୍ରେ ସବୁ ଗାଡ଼ି ଦେଖାଇଲେ, ଗାଡ଼ିର ପ୍ରାଇସ୍ ବିଷୟରେ କହିଲେ, ଗାଡ଼ି ନେଗୋସିଏବଲ୍ ବି ଅଛି, ଆଉ ଗାଡ଼ି ଆପଣଙ୍କୁ ରିଫାଇନାନ୍ସ ବି ମିଳିଯିବ। ତ କୁନ୍ଦାଳ ଭାଇ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଆପଣ ତ ଦେଖିଲେ, ମୁଁ ଥିଲି ବର୍ତ୍ତମାନ କାର୍ ୱାର୍ଲ୍ଡରେ, ବଢ଼ିଆ ବଢ଼ିଆ ଭେରାଇଟିର ଗାଡ଼ି ଅଛି, ଆଉ ମୁଁ ପ୍ରାୟ ବି ଯେତିକିଟା ଗାଡ଼ି ଦେଖିଲି ସିଏ ସବୁ ଟପ୍ ଏଣ୍ଡ ମଡ଼େଲ୍ ଅଛି, ପ୍ରାଇସିଂ ବି ବହୁତ ଠିକ୍ଠାକ୍ ଅଛି। ଆପଣ ଚାହିଁଲେ ନେଗୋସିଏସନ୍ କରିକି ପ୍ରାଇ ଘରକୁ ଆରାମସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତେବେ କାର୍ ୱାର୍ଲ୍ଡର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପ୍ସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।